କାଠ ପୋଲ ଉପରେ ବିପଦ ସଂକୁଳ ଯାତ୍ରା। ପାଞ୍ଚ ଖଣ୍ଡ ଗାଁ ଲୋକଙ୍କ ଯାତାୟାତର ମାଧ୍ୟମ ସାଜିଛି ଏହି କାଠ ପୋଲ। ସରକାର ଶୁଣିଲେନି, ଚାନ୍ଦା ଆଦାୟ କରି କାଠ ପୋଲ ତିଆରି କଲେ କୋରାପୁଟ ଦଶବନ୍ତପୁର ବ୍ଲକର ଫଣ୍ଡାଗୁଡ଼ା ଗ୍ରାମବାସୀ, ଯାହା ଏବେ ପାଞ୍ଚ ଖଣ୍ଡ ଗାଁ ଲୋକଙ୍କ ପାଇଁ ଯାତାୟାତର ପ୍ରମୁଖ ମାଧ୍ୟମ ସାଜିଛି। ସ୍କୁଲ କଲେଜ ପିଲାଙ୍କ ଠାରୁ ଆରମ୍ଭ କରି ଗାଁର ସବୁ ଲୋକଙ୍କ ସାହାରା ଏହି କାଠ ପୋଲ। ଜୋରରେ ବର୍ଷା ହେଲେ ଭାଙ୍ଗିଯାଏ ପୋଲ, ମାସ ମାସ ଧରି ଗାଁ ଲୋକେ ବଜାର ଘାଟ ଯାଇପାରନ୍ତି ନାହିଁ। ରାସ୍ତା ବହୁତ ଅସୁବିଧା ଅଛି, ବୁଲୁଛୁ ଆସୁଛୁ, ବସମନ୍ତପୁର ରାସ୍ତା ରେଖା ଗଲେ ଯିବୁ ନହେଲେ କେଉଁ ରାସ୍ତାରେ ଯାଇପାରିବୁ ନାହିଁ। ଗୋଟେ ରାସ୍ତା ଆମର ତିନି ଖଣ୍ଡ ଗାଁ ଲୋକ ଯାତାୟାତ କରୁଛୁ ଏ ରାସ୍ତାରେ, ଏ ରାସ୍ତା ବନ୍ଦ ହୋଇଗଲେ ଆଉ ରାସ୍ତା ନାହିଁ, ବର୍ଷା ବର୍ଷ ଯାହା ଆସୁ କରୁନ ରାସ୍ତା ପୋଲ ତ ଭାଙ୍ଗି ଦେଉଥିଲେ ଭାଙ୍ଗି ଦେଉଥିଲେ ଏ ବର୍ଷ ଗାଁର ଚାନ୍ଦା କରି କରି ପଇସା ଉଠାଇ କରି ସିମେଣ୍ଟ ପିଲର ଉଠାଇ କରି ଉପରେ ଗଛ ପକାଇ କରି କରିଛୁ। ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ପ୍ରଶାସନିକ ତରଫରୁ କିଛି ସୁବିଧା ମିଳିପାରୁନି। ସମସ୍ତଙ୍କୁ କଲେକ୍ଟର ବିଡ଼ିଓ ସମସ୍ତଙ୍କୁ ଅଭିଯୋଗ କରାଯାଇଥିଲା କିନ୍ତୁ କିଛି ଫଳପ୍ରଦ ହେଲା ନାହିଁ। 2013ରୁ ଆରମ୍ଭ କରି 2021 ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ, ଲକ୍ଷ୍ମୀପୁର ବିଧାୟକ ଓ କୋରାପୁଟ ସାଂସଦଙ୍କୁ ବାରମ୍ବାର ଲିଖିତ ଭାବେ ଅଭିଯୋଗ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଖଣ୍ଡେ ବ୍ରିଜ୍ ନିର୍ମାଣ ହୋଇପାରୁନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବଡ଼ କଥା ହେଲା, ଲକ୍ଷ୍ମୀପୁର ବିଧାୟକ ଶ୍ରୀ ପ୍ରଭୁ ଜାନି ନିଜେ ସେହି ପଞ୍ଚାୟତର ବାସିନ୍ଦା ହୋଇଥିଲେ ସୁଦ୍ଧା କିଛି ହୋଇପାରୁନି। ଏହି ପ୍ରସଙ୍ଗରେ ଦଶବନ୍ତପୁର ବିଡ଼ିଓଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ସନ୍ତୋଷଜନକ ଉତ୍ତର ମିଳିନାହିଁ। ଡୋରି ଡୋରିଆ ପକାଉଛୁ, ଆରେ ନ ଗଲେ ସ୍କୁଲ ବନ୍ଦ ହୋଇଯିବ, ପାଠ ପଢ଼ିବା ପାଇଁ ପଇସା ହେଉଛି ନା, ପାଠ ନ ପଢ଼ିଲେ ଘର ଭୟ ତ ଲାଗିବ ହିଁ ସାର୍। ଦେଖନ୍ତୁ ତ ଏଥିରୁ ବର୍ଷା ବେଳେ ବି ଏଠି ରାସ୍ତା ସବୁ ଏଇଟା ଖରାପ, ତ ଖଚରା ରାସ୍ତା ତ ଟିକେ ଭଲ ରାସ୍ତା ବି ଟିକେ ହେଇପାରୁନି, ସେଠାରୁ ଯିବା ଆସିବା କରୁଛୁ, ତ କ'ଣ କରିବୁ ତାହେଲେ, ଏମିତିଆ ତ ଯିବାକୁ ପଡ଼ୁଛି। ଟିକେ ସରକାର ଟିକେ ସୁବିଧା କରିଥିଲେ ଟିକେ ଭଲ ହେଇଥାନ୍ତା। ବ୍ରିଜ୍ ହୋଇପାରୁନି କିନ୍ତୁ ସମସ୍ତେ ନିଜ ମୁଣ୍ଡ ଉପରୁ ଦାୟିତ୍ୱ ଖସାଇବାରେ ବ୍ୟସ୍ତ। ପ୍ରଶ୍ନ ଉଠୁଛି, କେବେ ନିର୍ମାଣ ହେବ ପଣ୍ଡାଗୁଡ଼ା ବ୍ରିଜ୍, କେବେ ପାଞ୍ଚ ଖଣ୍ଡ ଗାଁ ଲୋକଙ୍କ ଦୁଃଖ ଦୂର ହେବ। କୋରାପୁଟ ନାରାୟଣପାଟଣାରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।